ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ମା ଗାୟତ୍ରୀ ତନ୍ତ୍ର ମନ୍ତ୍ର ସମାଧାନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁ ପୁରାତନ ଦୃଷ୍ଟି ଝାଡ଼ଣ ଲୁଣ ମନ୍ତ୍ର ଶିଖେଇବି। ଏହି ମନ୍ତ୍ରଟିକୁ ଗାଁ ଗହଳିରେ ଜଣେ ଅଧେ ଜାଣିଥାନ୍ତି ଓ ପିଲାମାନଙ୍କର ବା କୌଣସି ବଡ଼ ଲୋକଙ୍କୁ ଦୃଷ୍ଟି ଲାଗିଥିଲେ ଦୃଷ୍ଟି ଝାଡ଼ଣ ପାଇଁ ଲୁଣକୁ ମନ୍ତୁରି ଦିଅନ୍ତି। କିନ୍ତୁ ସେ ଏହି ବିଦ୍ୟା ଅନ୍ୟ କାହାକୁ ଶିଖାଇ ନଥାନ୍ତି, ଯଦ୍ୱାରା ଏହି ବିଦ୍ୟା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ମୁଁ ଆଜି ସେଇ ବିଦ୍ୟାକୁ ଆପଣମାନଙ୍କୁ ଦେବାକୁ ଯାଉଛି। ମନ୍ତ୍ରଟିକୁ କହୁଛି, ଲେଖି ରଖନ୍ତୁ। ଏ କତୁରୀ ତ କତୁରୀ, ଛେଦ ଭେଦ କତୁରୀ, ଆପଣାର ଦୃଷ୍ଟି କାଟ, ପର ଦୃଷ୍ଟି କାଟ, ବଡ଼ ବଡ଼ିଆଙ୍କ ଦୃଷ୍ଟି କାଟ, ଚନ୍ଦ୍ର ସୂର୍ଯ୍ୟ ଦୁଇ ଭାଇଙ୍କର ଦୃଷ୍ଟି କାଟ, ଦେବା ଦେବୀମାନଙ୍କର ଦୃଷ୍ଟି କାଟ, ବନ୍ୟ ଜନ୍ତୁମାନଙ୍କର ଦୃଷ୍ଟି କାଟ, ପକ୍ଷୀ ଜନ୍ତୁମାନଙ୍କର ଦୃଷ୍ଟି କାଟ, ପବନର ଦୃଷ୍ଟି କାଟ, ଲୁଣ ଘେନି ସବୁରି ଦୃଷ୍ଟି କାଟ, ନ କାଟୁ ବୋଲି କାହାର ରାଣ, ଅଗସ୍ତି ଋଷିଙ୍କର କୋଟି କୋଟି ରାଣ। ମନ୍ତ୍ରଟିକୁ ଆଉ ଥରେ କହୁଛି। ଏ କତୁରୀ ତ କତୁରୀ, ଛେଦ ଭେଦ କତୁରୀ, ଆପଣାର ଦୃଷ୍ଟି କାଟ, ପର ଦୃଷ୍ଟି କାଟ, ବଡ଼ ବଡ଼ିଆଙ୍କ ଦୃଷ୍ଟି କାଟ, ଚନ୍ଦ୍ର ସୂର୍ଯ୍ୟ ଦୁଇ ଭାଇଙ୍କର ଦୃଷ୍ଟି କାଟ, ଦେବା ଦେବୀମାନଙ୍କର ଦୃଷ୍ଟି କାଟ, ବନ୍ୟ ଜନ୍ତୁମାନଙ୍କର ଦୃଷ୍ଟି କାଟ, ପକ୍ଷୀ ଜନ୍ତୁମାନଙ୍କର ଦୃଷ୍ଟି କାଟ, ପବନର ଦୃଷ୍ଟି କାଟ, ଲୁଣ ଘେନି ସବୁରି ଦୃଷ୍ଟି କାଟ, ନ କାଟୁ ବୋଲି କାହାର ରାଣ, ଅଗସ୍ତି ଋଷିଙ୍କର କୋଟି କୋଟି ରାଣ। ଗୋଟିଏ କାଗଜରେ ହାତରେ କିଛି ଲୁଣ ଧରି ଏହି ମନ୍ତ୍ରଟିକୁ ତିନି ଥର ପଢ଼ି ନଅ ଥର ଫୁଙ୍କି ଦେବେ। ମନ୍ତ୍ରକୁ ଥରେ ପଢ଼ି ତିନି ଥର ଫୁଙ୍କିବେ, ତିନି ଥର ପଢ଼ି ନଅ ଥର ଫୁଙ୍କିବେ। ଏହାପରେ ଏହି ଲୁଣକୁ ପିଲାକୁ ଖାଦ୍ୟରେ ଅଳ୍ପ ଅଳ୍ପ ଖୁଆଇଲେ ବା ବଡ଼ ଲୋକଙ୍କୁ ଖାଦ୍ୟରେ ଅଳ୍ପ ଅଳ୍ପ ଖାଇବାକୁ ଦେଲେ ସେମାନଙ୍କର ଦୃଷ୍ଟିଦୋଷ ଦୂର ହୋଇଥାଏ। ପିଲା ନ କାନ୍ଦି ପୂର୍ବ ଭଳି ଖାଦ୍ୟ ଖାଇଥାଏ। ଏହି ଲୁଣ ମନ୍ତ୍ରକୁ ଆପଣ ବଡ଼ ଲୋକଙ୍କ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ଏହିଭଳି ଭିଡ଼ିଓ ସବୁର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।